ଜୀବନରେ ଥରେ ନିହାତି ଗୁରୁ ଗ୍ରହଣ କରିବା ଦରକାର, ନିହାତି। ବିନା ଗୁରୁରେ ତ ମୁକ୍ତି ନାହିଁ ନା ଆଜ୍ଞା। ଭଗବାନଙ୍କ ପାଖକୁ ନେଇ ଯିବା ପାଇଁ ଯେଉଁ ମାଧ୍ୟମ, ସେ ମାଧ୍ୟମଟି ପରା ହେଉଛନ୍ତି ଗୁରୁ। କାହିଁ କହିଲେ ଆଜ୍ଞା, ଗୁରୁ ବାସ୍ତବରେ କ'ଣ କରନ୍ତି, ଏ ଜୀବରୂପକ ସ୍ତ୍ରୀକୁ, ଆମେ ସବୁ ସ୍ତ୍ରୀ ନା ଆଜ୍ଞା, ଜୀବରୂପକ ନାରୀକୁ ବା ଜୀବରୂପକ ଝିଅକୁ ପରମ ପୁରୁଷ ରୂପକ ସ୍ୱାମୀଙ୍କ ହାତରେ ଯିଏ ନେଇକି ହାତ ମିଳେଇ ଦେଇଥାଏ, ତାଙ୍କରି ନାମ ହିଁ ଗୁରୁ।